ଏହି ଲେଖାଟି ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରେମରେ ହାରିଛନ୍ତି ଆଉ ଲୁହ ଝରାଇଛନ୍ତି। ତେବେ ଶୁଣନ୍ତୁ, ମୁଁ ବର୍ବାଦ ହେବା ପାଇଁ ତୁମର ସେ ନିରିମାଖୀ ଚେହେରାଟି କାଫି ଥିଲା। କାହିଁକି ମୋତେ ତୁମ ଇସାରାରେ ଅକ୍ତିଆର କଲ, ଅଣନିଶ୍ୱାସୀ କଲ, ବାୟୁ ବନ୍ଧନରେ ଆବଦ୍ଧ କଲ, ଓଠର ଚୁମ୍ବନରେ କାବୁ କଲ। ତୁମ ଆଖିରେ ସେ ଇସାରା ମୋତେ କିମିଆ କଲା ଯେ ସ୍ୱପ୍ନରେ ବି ମୁଁ ଆକ୍ତାମାତା ହୋଇଯାଏ। କ'ଣ ମୋତେ ବର୍ବାଦ କରିବାର ଅନ୍ୟ କୌଣସି ବାଟ ନଥିଲା? ନା ମୋର ଏହି ସରଳ ନିଷ୍କପଟ ହୃଦୟକୁ ନିଜ ଅଧୀନରେ ଆଣିବାକୁ ଷଡ଼ଯନ୍ତ୍ର କରୁଥିଲ? ହୁଏତ ତୁମ ଆଶା ପୂରଣ ହୋଇଯାଇଥିବ, କିନ୍ତୁ କେବେ ପଛକୁ ଫେରି ଦେଖିଛ ତୁମେ ଦେଇଥିବା ସେ ଜ୍ୱଳନ୍ତ ଯନ୍ତ୍ରଣା କେମିତି ମୋ ଶରୀରକୁ କିଟ୍ କିଟ୍ କରି ମୋର ସମଗ୍ର ଶରୀରକୁ ଧୀରେ ଧୀରେ ଖାଇଯାଉଛି? କେବେ ପଚାରିଛ ମୁଁ କେମିତି ଅଛି? ଯଦି ଏ ଲେଖାଟି ମନକୁ ଛୁଇଁଥାଏ ତେବେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।